ନମସ୍କାର, ରେଣୁକା କିଚେନ୍ରୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ବର୍ତ୍ତମାନ ଆମେ ତଡ଼କା ତିଆରି କରିବା। ଏ ରାଜମା ଆଉ କାବୁଲିକୁ ଆମେ ବତୁରାଇ ଦେଇଥିଲୁ, 2-3 ଘଣ୍ଟା ବତୁରା ହେଇଛି। ଗ୍ରୀନ୍ ମୁଗ, ବୁଟ ଡାଲି ତାକୁ ମଧ୍ୟ ବତୁରା ହେଇଥିଲା। ବର୍ତ୍ତମାନ ଆମେ ଆକୁ ଅଲଗା ସିଝେଇବା, ୟା ଦେହରେ ଯାହା ସାମଗ୍ରୀ ପଡ଼ିବ ମୁଁ ଆପଣମାନଙ୍କୁ ଦେଖେଇଦେବି କଲାବେଳକୁ। ବର୍ତ୍ତମାନ ଏ ପ୍ରେସର୍ କୁକର୍ରେ ୟାକୁ ପକେଇବା, କାବୁଲିଟାକୁ ଆଉ ରାଜମାଟାକୁ। ହାଫ୍ ହଳଦୀ ଦେବା, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଆମେ ଲୁଣ ଦେବା, ଗୋଟେ ଗ୍ଲାସ୍ ପାଣି ଦେଇଦେବା। ଦେଇକି ଆମେ ପ୍ରେସରଟା କମ୍ କରିକି ବସେଇଦେବା, ଗ୍ଲାସ୍ରେ ବସେଇଦେବା। ଯେଉଁ ସିଝେଇଥିଲୁ ରାଜମା ସିଝେଇଥିଲୁ, ଦେଖନ୍ତୁ ଏସବୁ କେମିତି ସିଝି ଯାଇଛି। ତା ଦେହରେ ଆମେ ବୁଟ ଡାଲିକି ଆମେ ପକେଇବା। ବୁଟ ଡାଲିଟା ମୁଗଟାକୁ ପକେଇକି ତାକୁ ବର୍ତ୍ତମାନ ଆମେ ଗୋଟେ ସୁ ମାରିବା। ଗୋଟେ ସୁ ମାରିଲା ସାଙ୍ଗେ ସାଙ୍ଗେ ଆମେ ୟାକୁ କାଢ଼ିଦେବା। ବର୍ତ୍ତମାନ ଏଇଟା ଗୋଟେ ସୁ ମାରିଦେଲା, ଆମେ ୟାକୁ କାଢ଼ିଦେବା। କଡ଼େଇଟିକୁ ବସେଇବା। ବର୍ତ୍ତମାନ କଡ଼େଇ ତାତିଗଲା, 2 ଚାମଚ ତେଲ ପକେଇବା। ବର୍ତ୍ତମାନ ତେଲ ତାତିଗଲା, ଆମେ ପିଆଜ କଟା ହେଇଛି ଛୋଟ ଛୋଟ ତାକୁ ପକେଇବା। ରସୁଣ 8-10 କିଲୋ ତାକୁ ମଧ୍ୟ କଟା ହେଇଛି ଛୋଟ ଛୋଟ କରିକି। ପିଆଜ ଗୋଟେ ବଡ଼ ପିଆଜ କଟା ହେଇଛି ଛୋଟ ଛୋଟ କରିକି, ରସୁଣ 8-10 କିଲୋ ତାକୁ ଛୋଟ ଛୋଟ କରି କଟା ହେଇଛି। ଅଦା ଗୋଟେ ଫାଳ ଅଦାକୁ ତାକୁ କୋରା ହେଇଛି। କଞ୍ଚାଲଙ୍କା 3-4 ତାକୁ ମଧ୍ୟ କଟା ହେଇଛି। ଆପଣମାନେ ଏ ତଡ଼କାରେ ଅଣ୍ଡା ଭୁଜିଆ କରିକି ବି ପକେଇ ପାରିବେ, କି ଚିକେନ୍ କିମା ତାକୁ ମଧ୍ୟ କରିକି ପକେଇ ପାରିବେ, କି ସାଧାରେ ବି ଖାଇପାରିବେ। ଏଇଭଳିଆ ପ୍ରଣାଳୀରେ କରିବାକୁ ପଡ଼ିବ। ଗୋଟେ ବଡ଼ ଟମାଟୋ କଟା ହେଇଥିଲା ଛୋଟ ଛୋଟ କରିକି ତାକୁ ମଧ୍ୟ ପକେଇବା। ଗ୍ୟାସ୍ଟିକୁ ଟିକେ ସିମ୍ କରିଦେବା। ହଳଦୀ ଗୁଣ୍ଡ ଆମେ ସିଝେଇବାରେ ପକେଇଥିଲୁ, କାବୁଲି ରାଜମା ଏସବୁ ସିଝେଇଲା ବେଳେ ପକେଇଥିଲୁ। ବର୍ତ୍ତମାନ ଆମେ ହାଫ୍ ହଳଦୀ ଗୁଣ୍ଡ ଦେବା। ଲୁଣ ମଧ୍ୟ ପକେଇଥିଲୁ, ଅଳ୍ପ ଟିକେ ଲୁଣ ଦେବା। ଜିରା ଗୁଣ୍ଡ ହାଫ୍, ଲଙ୍କା ଗୁଣ୍ଡ ହାଫ୍, ଆଉ ଧନିଆ ଗୁଣ୍ଡ ହାଫ୍, ଆକୁ ଆମେ ପକେଇବା। ଟିକେ ପାଣି ଦେବା ରେ ଆକୁ ଆମେ କଷିବା। ଆମେ ଯେଉଁ ସିଝେଇଥିଲୁ ଦେଖନ୍ତୁ କେମିତି ସିଝି ଯାଇଛି, ସେଟା ଭଲ ଭାବରେ ସିଝି ଯାଇଛି। ଗ୍ରୀନ୍ ମୁଗ ଆଉ ବୁଟ ଡାଲି। ବର୍ତ୍ତମାନ ଆମେ ତଡ଼କା ମସଲାଟିକୁ ପକେଇବା, 1 ଚାମଚ ତଡ଼କା ମସଲା। ଟିକେ ପାଣି ଦେବା। ମସଲାଟି ଭଲ ଭାବରେ କଷି ହେଇଗଲା, ଦେଖନ୍ତୁ କେମିତି ତେଲ ବାହାରୁଛି। ବର୍ତ୍ତମାନ ଆମେ ସିଝିଥିବା ରାଜମା, କାବୁଲି, ଗ୍ରୀନ୍ ମୁଗ, ବୁଟ ଡାଲି ତାକୁ ଆମେ ପକେଇବା। ହାଫ୍ ଗରମ ମସଲା ପକେଇବା, 1/2 ଚାମଚ ଗରମ ମସଲା ପକେଇବା।
ଗରମ ମସଲା ପକାଇକି ଆକୁ ଆମେ ଘାଣ୍ଟି ଦେବା ଟିକେ ଘାଣ୍ଟି ଦେଇକି ଗୋଟେ ଗ୍ଲାସ୍ ପାଣି ଦେଇଦେବା। ବର୍ତ୍ତମାନ ତଡ଼କାଟି ରେଡ଼ି ହୋଇଯାଇଛି। ଆମେ ବର୍ତ୍ତମାନ ଗୋଟେ ପାତ୍ରରେ କାଢ଼ିବା, କାହିଁକିନା ୟା ଦେହରେ ଟିକିଏ ପାଣି ଅଂଶ ଅଛି, ଇଏ ରହିଗଲେ ପୁରା ବସିଯିବ, ଥଣ୍ଡା ହୋଇଗଲେ ଇଏ ବସିଯିବ। ବର୍ତ୍ତମାନ ଆକୁ ଆମେ ଗୋଟେ ପାତ୍ରରେ କାଢ଼ିବା, ତା ଉପରେ ଟିକିଏ ଧନିଆ ପତ୍ର ଦେବା। ଖଣ୍ଡେ ବଟର ମଧ୍ୟ ଦେବା। ଦେଖନ୍ତୁ କେତେ ଭଲରେ ସିଝି ଯାଇଛି ଆଉ କେତେ ଭଲରେ ହେଇଛି। ଆପଣମାନେ ପ୍ରଣାଳୀ ଜାଣିଲେ ଆପଣମାନେ ଆକୁ ତିଆରି କରିକି ଖାଇବେ, ଭାତରେ, ରୁଟିରେ, ପରଟାରେ ଖାଇପାରିବେ। ଧନ୍ୟବାଦ, ନମସ୍କାର। ପ୍ରେସ୍ ଦଲର।